ଶୁଭ ସକାଳ, ସମ୍ମାନନୀୟ ବିଚାରକ ମଣ୍ଡଳୀ, ମୋ ଶିକ୍ଷୟିତ୍ରୀ, ମୋ ସହପାଠୀ। ମୁଁ ସାର୍ ସୁନ୍ଦର ସ୍ୱାଇଁ। ଆଜି ଗୋଟେ ସୁନ୍ଦର ଗପଟି କହିବା ପାଇଁ ଯାଉଛି। ତା ନାଁ ହେଲା ଏକଲବ୍ୟଙ୍କ ସମର୍ପଣ। ଅଗନାଗନି ବନରେ ଗୋଟେ ଶବର ପିଲା ରହୁଥିଲା। ତା ନାଁ ହେଲା ଏକଲବ୍ୟ। ତାର ଲକ୍ଷ୍ୟ ଥିଲା ଯେ ସେ ସବୁଠୁ ବଡ଼ ଧନୁର୍ଦ୍ଧର ହବ। ଧନୁର୍ବିଦ୍ୟା ଶିଖିବା ପାଇଁ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲା। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ କି ତମେ ଛୋଟ ଜାତିରୁ ଜନ୍ମ ହେଇଛ, ମୁଁ ତମକୁ ଧନୁର୍ବିଦ୍ୟା ଶିଖେଇ ପାରିବି ନାହିଁ। ଏକଲବ୍ୟ ନିରାଶ ହେଇ ଘରକୁ ଫେରି ଆସି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଗୋଟେ ବଡ଼ ମୂର୍ତ୍ତି ବନେଇଲେ। ପ୍ରତ୍ୟେକ ଦିନ ମୂର୍ତ୍ତି ଆଗରେ ଧନୁର୍ବିଦ୍ୟା ଅଭ୍ୟାସ କଲେ। ଏତିକି ଅଭ୍ୟାସ କରୁ କରୁ ଦିନେ ସେ ବହୁତ ବଡ଼ ଧନୁର୍ବିଦ୍ୟା ପାଇକି ଗଲେ। ଏଇ କଥା ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଜଣାପଡ଼ିଲା, ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ପାଖକୁ ଡାକିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ କି ଗୁରୁ ଦକ୍ଷିଣା ଉଦ୍ଦେଶ୍ୟରେ ତମେ ତମ ବୁଦ୍ଧା ଆଙ୍ଗୁଠି ମତେ କାଟିକି ଦିଅ। ଏକଲବ୍ୟ ଆଉ କିଛି ନ ଭାବି ତାଙ୍କର ତୀର ବାହାର କରି ତାଙ୍କ ବୁଦ୍ଧା ଆଙ୍ଗୁଠିକୁ କାଟିଦେଇ ଗୁରୁଙ୍କ ପାଦ ତଳେ ସମର୍ପଣ କଲେ। ଦିନେ